ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମିଶନ ଶକ୍ତି ସ୍ୱପ୍ନା କ୍ରିଏସନକୁ। ରେକର୍ଡିଂଟା ମାନେ ଆସନ୍ତୁ ହେଲା ଆଜି ଜାଣିବା ଜିପିଏଲ୍ ତାପରେ ମାନେ ଛଡ଼ା ହବ ମହାସଂଘର ପୁରା ଇସି ଯେଉଁମାନେ ରେକର୍ଡିଂ ଅଛନ୍ତି କରିକି ସେମାନଙ୍କର ଦରମା କେମିତି କ'ଣ। ତ ଆମର ଯେଉଁ ମହାସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେମାନଙ୍କର ମାସିକ 2 2 ହଜାର, ପ୍ରେସିଡେଣ୍ଟଙ୍କର 2000, ସେକ୍ରେଟାରୀଙ୍କର 2000। ତାହା ସହିତ ଆମର ଯେଉଁ ଆଞ୍ଚଳିକ ମଞ୍ଚ, ଯେଉଁ ମଞ୍ଚ ଆମର ଗଢ଼ା ହେଇଛି, ମଞ୍ଚର ଯେଉଁ 2 ଜଣଙ୍କୁ ଆମେ ବାଛି ପଞ୍ଚାୟତକୁ ପଠେଇଥିବା, ସେଇ 2 ଜଣଙ୍କର ପଇସା ଆମେ ଜିପିଏଲ୍ଏଫ୍ରେ ମିଳିବ। ସେମିତି ନୁହଁ ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଗଲେ ବୋଲି ସେମାନଙ୍କୁ ମିଳିବ, ସେଇଟା ସମସ୍ତେ ଭାବିବାଟା ଭୁଲ। ଯେଉଁ 2 ଜଣ ପ୍ରେସିଡେଣ୍ଟ ମତଲବ ମାନେ ମଞ୍ଚ ଆମର ବଛା ବାଛିକିନି ତାଙ୍କୁ ସଂଘକୁ ପଠେଇଥିବେ, ସଂଘରେ ସେ ସବୁ ମିଟିଂ ଆଉ ଆବଶ୍ୟକ ସ୍ଥଳେ ପହଞ୍ଚୁଥିବେ, ସଂଘର ସମସ୍ତ ଦାୟିତ୍ୱ ଗ୍ରହଣ କରୁଥିବେ, ତ ସେଇ 2 ଜଣଙ୍କୁ ପାରିଶ୍ରମିକ ମିଳିବ, ତେଲ ଖର୍ଚ୍ଚ ଏବଂ କିଛି ଟଙ୍କା ମିଶି ତାଙ୍କର ହେଉଛି 1000 ଟଙ୍କା ଲେଖା ମାସକୁ, 2ଟା ବୈଠକକୁ 500 500 1000। ତ ସେଇ 2 ଜଣ ପାଇବେ। ଯାହା ବି ପୂର୍ବରୁ ପାଇନଥିବେ ତାହା ପରେ ପାଇବେ, ସେଥିପାଇଁ ଟେନସନ୍ ନିଅନ୍ତୁନି। ନିୟମିତ କାମ କାର୍ଯ୍ୟ ଜାରି ରଖନ୍ତୁ, ଯେବେ ବି ହେଲେ ଆମର ପଇସା ଆସିବ। ସରକାର ଆମ ପଇସା କେବେ ବୁଡ଼େଇବେନି, ସେ ଯାହା ବି ହେଲେ ପଇସା ପଠେଇବେ, ଆପଣମାନେ ପାଇବେ। ତେଣୁକରି ସଂଘର ନିୟମ କାନୁନ ଅନୁସାରେ ମାନି ଚଳନ୍ତୁ ଆଉ ସଂଘର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ମୋର କିଛି ଭୁଲ ହେଉଥାଏ ତେବେ ମୋତେ ସାନ ଭଉଣୀ ଭାବି କ୍ଷମା କରିବେ ଏବଂ ମୋ ଭୁଲ କେଉଁଥିରେ ରହୁଛି ତାହା କମେଣ୍ଟ ବକ୍ସରେ ଜଣେଇବେ, ଆଗକୁ ମୁଁ ତାହା ବଦଳାଇବି। ରହୁଛି, ନମସ୍କାର।